ଜୟ ଜଗନ୍ନାଥ ସ୍ୱାମୀ ନୟନ ପତଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆମେ ଆଗାମୀରେ ଅକ୍ଷରର ସ୍ୱପ୍ନ ଫଳ କଥା ଆପଣଙ୍କୁ କହିଥିଲୁ। ଆଜି ଆମେ ଆ ବର୍ଗ ସ୍ୱପ୍ନର ଶୁଭ ଫଳ ଆପଣଙ୍କୁ କହିବୁ। ଆ ବର୍ଗର ସ୍ୱପ୍ନ ଦେଖିଲେ ଆପଣଙ୍କର କ'ଣ ହୋଇଥାଏ? ଯଦି ଆପଣ ଚତୁର୍ଥ ପହରରେ ବା ପାହାନ୍ତା ପହରରେ ସ୍ୱପ୍ନ ଦେଖନ୍ତି, ତାହେଲେ ଦକ୍ଷିଣ ପଟ ଶୋଇବା ସମୟରେ ସେହି ସମୟରେ ଆ ବର୍ଗର ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ? ଆକସ୍ମିକ ମୃତ୍ୟୁ ଦେଖିଲେ ଏହି ସ୍ୱପ୍ନରେ ବିପଦର ସୂଚନା ମିଳେ। ଯଦି ଆକସ୍ମିକ ମୃତ୍ୟୁ ଦେଖୁଛନ୍ତି ତାହେଲେ ଦେଖିଲେ ତାହେଲେ ବିପଦର ସମ୍ମୁଖୀନ ଆପଣ ହୋଇପାରନ୍ତି। ଆଳତୀ ମନ୍ଦିରରେ ହେଉଥିବା ସ୍ୱପ୍ନ ଦେଖିଲେ ଭାଗ୍ୟ ବୃଦ୍ଧି ହୁଏ। ମାନେ ଭାଗ୍ୟ ଆପଣଙ୍କର ଉନ୍ନତି ଭାଗ୍ୟ ହୋଇଥାଏ। ଆନନ୍ଦ ମନରେ ଦ୍ରବ୍ୟ ହେଉଥିବା ବେଳେ ସ୍ୱପ୍ନ ଦେଖିଲେ କୌଣସି ରୋଷେଇବାସ ହେଉଛି, ଆନନ୍ଦ ମନରେ ରୋଷେଇ କରୁଛନ୍ତି ବା ଆନନ୍ଦ ମନରେ ଭୋଜନ କରୁଛନ୍ତି, ସେହି ସ୍ୱପ୍ନ ଦେଖିଲେ ଆପଣଙ୍କର ଆର୍ଥିକ ସଙ୍କଟ ବା ଦେଖାଦିଏ। ଆପଣଙ୍କର ଆହାର କରୁଥିବାର ସ୍ୱପ୍ନ ଦେଖିଲେ ଆପଣଙ୍କର ଆର୍ଥିକ ସଙ୍କଟ ଦେଖାଦେବ। ଆନନ୍ଦ ମନରେ ଦ୍ରବ୍ୟ ଦେଉଥିଲେ ସ୍ୱପ୍ନ ଦେଖିଲେ ଶୁଭ ଫଳ ମିଳିଥାଏ। ଆୟବ୍ୟୟ ସ୍ୱପ୍ନ ଦେଖିଲେ ଚାକିରିରୁ ବିତାଡ଼ିତ ହୁଅନ୍ତି, ଚାକିରିରେ ଅଶାନ୍ତି ଦେଖାଦିଏ। କୌଣସି ଦେଖୁଥିବେ ଆୟବ୍ୟୟ, ମୁଁ କୌଣସି ଜାଗାରେ ଲସ୍ ହୋଇଯାଉଛି କି କୌଣସି ଜାଗାରେ ଲାଭ ହୋଇଯାଉଛି। ଯଦି ଏଇଭଳିଆ ଲସ୍ ଲାଭ ବା ଆୟବ୍ୟୟ ସ୍ୱପ୍ନ ଦେଖିଲେ ଆପଣଙ୍କର ଚାକିରିରେ ଅଶାନ୍ତି ଦେଖାଦେବ। ଆଦେଶ ଦେବାର ସ୍ୱପ୍ନ ଦେଖିଲେ ପଦମର୍ଯ୍ୟାଦା ମିଳିଥାଏ। କୌଣସି ଲୋକ ଆପଣଙ୍କୁ ଧର ଆଦେଶ କୌଣସି ଦେଉଛି, ଏହି ସ୍ୱପ୍ନ ଯଦି ଦେଖିବେ ତାହେଲେ ଆପଣଙ୍କର ପଦୋନ୍ନତି ହୋଇଥାଏ। ଆର୍ଥିକ ଶୋଚନୀୟତା ସ୍ୱପ୍ନ ଦେଖିଲେ ମାନେ ଆର୍ଥିକ ଶୋଚନୀୟତା ସ୍ୱପ୍ନ ଦେଖିଲେ ବ୍ୟକ୍ତିର ଅର୍ଥ ହାନି ଦେଖାଦିଏ। କୌଣସି ଅର୍ଥ ହାନି ମାନେ ଅର୍ଥ ଅଯଥା ଖର୍ଚ୍ଚ ହୋଇଯିବ ବା ହାନି ଘଟିବ। ଆବିଳତା ସ୍ଥାନକୁ ସ୍ୱପ୍ନ ଦେଖିଲେ ବ୍ୟକ୍ତିର ପରିସ୍ଥିତି ଜଟିଳ ହୁଏ, ଶତ୍ରୁ ଦ୍ୱାରା କ୍ଷତି ମଧ୍ୟ ଘଟିଥାଏ। ଆତ୍ମସାତ କୌଣସି ଦ୍ରବ୍ୟର ହେଲେ ଅଭାବ ଦେଖାଯାଇଥାଏ। ଯଦି ଆତ୍ମସାତ କୌଣସି ଜିନିଷ ହୋଇଯାଉଛି, ଅଭାବ ଦେଖିଲେ ତାହେଲେ ଅଭାବ ଆପଣଙ୍କୁ ଦେଖାଯିବ। ଆଦ୍ୟପତି ବିସ୍ତାର କରିବାର ସ୍ୱପ୍ନ ଦେଖିଲେ ବଳାତ୍କାରେ ଧନ ଅପହରଣ ହୁଏ, ବଡ଼ ଖର୍ଚ୍ଚ ହେବ। ଆଧିପତ୍ୟ ବିସ୍ତାର କରିବାର ମାନେ ଆପଣ ଯେଉଁଠି ଆଧିପତ୍ୟ ବିସ୍ତାର କରୁଛନ୍ତି, ମାନେ ଯେଉଁଠି ଆପଣ ହକ୍ ମାନେ ଆପଣ କହୁଛନ୍ତି ମୁଁ ମାନେ ଆପଣ ଆଧିପତ୍ୟ ବିସ୍ତାର କରୁଛନ୍ତି, ମାନେ ମୁଁ ସବୁ ଏଇଭଳିଆ ଯଦି ଦେଖିପାରୁଥିବେ ତାହେଲେ ଧନ ଅପହରଣ ହୁଏ, ବଡ଼ ଖର୍ଚ୍ଚ ମଧ୍ୟ ହେବ। ଆରମ୍ଭ ହେବା କୌଣସି କାର୍ଯ୍ୟକୁ ସ୍ୱପ୍ନ ଦେଖିଲେ ନୂତନ ଅବସ୍ଥାକୁ ପରିବର୍ତ୍ତନ ଘଟିଥାଏ। ଯଦି ଆପଣ କୌଣସି କାର୍ଯ୍ୟ ଆରମ୍ଭ ହେବାର କୌଣସି କାର୍ଯ୍ୟ ଆପଣ କରିବାର ଆରମ୍ଭ ସ୍ୱପ୍ନ ଦେଖୁଛନ୍ତି, କୌଣସି ନୂତନ ଅବସ୍ଥାକୁ ପରିବର୍ତ୍ତନ କରିବା, ନୂଆର କୌଣସି ଆପଣଙ୍କର ପରିବର୍ତ୍ତନ ଜଣାପଡ଼ୁଛି, ନୂଆର ଅବସ୍ଥାକୁ ପରିବର୍ତ୍ତନର ଦେଖାଯିବ। ଆଶୀର୍ବାଦ ଦେବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ବୃଦ୍ଧି ହୁଏ ଓ ଭାଗ୍ୟବାନ ହୋଇ ବହୁ ସମ୍ମାନ ମିଳିଥାଏ। କୌଣସି ଆପଣଙ୍କୁ ସିଦ୍ଧ ସାଧୁ ହୁଅନ୍ତୁ କିମ୍ବା ଗୁରୁଜନ ମାନେ ହୁଅନ୍ତୁ, ସେମାନେ ଯଦି ଆପଣଙ୍କୁ ଆଶୀର୍ବାଦ ଦେଉଥିବାର ସ୍ୱପ୍ନ ଦେଖିବେ ତାହେଲେ ଆପଣଙ୍କର ମାନ ସମ୍ମାନ ମିଳିବ। ଆହ୍ଲାଦ ହସ ଆନନ୍ଦର ସହିତ କୋଳାଗ୍ରତ ହେଉଥିଲେ ସେ ବ୍ୟକ୍ତି ପ୍ରେମ ଆଳାପ ବୃଦ୍ଧି ହୁଏ ଓ ଶୁଭ କାମନା ସିଦ୍ଧି ହୁଏ। ଯଦି ଆହ୍ଲାଦ ମାନେ ହସ ଆନନ୍ଦର ସହିତ କୋଳାଗ୍ରତର ସହିତ ଯଦି ସେହି ସ୍ୱପ୍ନ ଦେଖିଲେ ତାହେଲେ ସେ ବ୍ୟକ୍ତିର ଅର୍ଥ ବଢ଼େ ଓ ଫଳ ଯୋଗ ବା ବହୁ ସମ୍ମାନ ମିଳିଥାଏ।
ଆଲମିରାରେ ଦ୍ରବ୍ୟ ରଖିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ସୌଭାଗ୍ୟ ଆଜ୍ଞା ବୃଦ୍ଧି ହୁଏ। କାହିଁକିନା ଆମ ଘରେ ଆମେ ଯେଉଁ ଆଲମାରି ଆଜ୍ଞା ବ୍ୟବହାର କରୁ ସେ ମା ଲକ୍ଷ୍ମୀଙ୍କର ପ୍ରତୀକ, ସେ ଲକ୍ଷ୍ମୀଙ୍କର ସ୍ଥାନ। ଆଲମାରିରେ ମା ଲକ୍ଷ୍ମୀ ବାସ କରିଥାନ୍ତି। କୌଣସି ଯଦି ଆମେ ଜିନିଷ ଆଲମାରିରେ ରଖିବାର ସ୍ୱପ୍ନ ଦେଖିବା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ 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 ଆଜ୍ଞା ଶୁଭ ହୋଇଥାଏ। ଆଖୁକୁ ସ୍ୱପ୍ନ ଦେଖିଲେ ପୁରୁଣା କାର୍ଯ୍ୟର ସମାଧାନ ହୋଇଥାଏ, ନୂତନ କାର୍ଯ୍ୟପନ୍ଥା ଦେଖାଯାଏ। ଯଦି ଆପଣ ଆଖୁକୁ ସ୍ୱପ୍ନ ଦେଖିବେ ତାହେଲେ କୌଣସି ଆପଣଙ୍କର ପଡ଼ି ରହିଥିବା ପୁରୁଣା କାର୍ଯ୍ୟ ସେ ସମ୍ପାଦନ ହେବ ବା ସମାଧାନ ହେବ ଏବଂ ନୂତନ କୌଣସି କାର୍ଯ୍ୟ ଆପଣଙ୍କର ହେଇପାରୁନଥିବ ବା ସେ କାର୍ଯ୍ୟ ନୂତନ ଆଉ ଗୋଟେ ଅଲଗା କେଉଁଠି ମାନେ ଉନ୍ନତି କଲା ଭଳିଆ ସେ କାର୍ଯ୍ୟ ଆପଣଙ୍କୁ ଦେଖେଇବ। ଆଳୁ ଖୋଳିବାର ସ୍ୱପ୍ନ ଦେଖିଲେ ଭୂମି ଲାଭର ସୁଯୋଗ ମିଳିଥାଏ, ନୂତନ ବସ୍ତ୍ର ଆଭୂଷଣ ଆଜ୍ଞା ମିଳିଥାଏ। ଆଚାରକୁ ବା ଆଚାର ବା ଖଟା ଯେଉଁ କୁହନ୍ତି ଆଚାର ସ୍ୱପ୍ନ ଦେଖିଲେ କେହି ଆଚାର ପ୍ରସ୍ତୁତ କରିବାର ସ୍ୱପ୍ନରେ ଦେଖିଲେ ତେଣୁକରି ସେଇଟା ଅଶାନ୍ତି, ମନସ୍ତାପ, ଶରୀର ପୀଡ଼ା ହୋଇଥାଏ। ଆଉ ଆଚାର ଖାଇବା ସ୍ୱପ୍ନ ଦେଖିଲେ ଆଚାର ଯଦି ଆପଣ ଖାଇବା ସ୍ୱପ୍ନ ଦେଖିଲେ ତାହେଲେ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଯେକୌଣସି ମା ଗର୍ଭବତୀ ଥିବେ ଯଦି ସେ ଆଚାର ସ୍ୱପ୍ନ ଦେଖିଲେ, ଯଦି ଆଚାର ଯଦି ଖାଉଥିବାର ସ୍ୱପ୍ନ ଦେଖିଲେ ତାହେଲେ ତାଙ୍କର ନିଶ୍ଚିନ୍ତ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ଏଥିରେ କୌଣସି ସନ୍ଦେହ ଆଜ୍ଞା ନାହିଁ। ଆଲୋକ ଜାଳିବାର ସ୍ୱପ୍ନ ଦେଖିଲେ ନୂତନ କାର୍ଯ୍ୟପନ୍ଥା ମିଳିଥାଏ। ଆଲୋକ ଲିଭିଯିବାର ସ୍ୱପ୍ନ ଦେଖିଲେ ଅର୍ଥାଭାବ, ଦୁଃଖ, ଶରୀର ପୀଡ଼ା ଆଦି ଆଜ୍ଞା ଦେଖାଯାଏ। ଆଇନାରେ ମୁହଁ ଦେଖିବାକୁ ସ୍ୱପ୍ନ ଦେଖିଲେ ମନରେ ଆନନ୍ଦ ସୁଖ ପ୍ରାପ୍ତି ହୋଇଥାଏ। ଆକାଶରେ ଲଞ୍ଜା ତାରା ଖସିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତି ବହୁତ ଦୁଃଖ କଷ୍ଟ ଆଜ୍ଞା ଭୋଗ କରେ। ଆକାଶରେ ଗ୍ରହଣ ଲାଗିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତି ବହୁତ ବିପଦରେ ସମ୍ମୁଖୀନ ହୁଅନ୍ତି, ଅପବ୍ୟୟ ଖର୍ଚ୍ଚାନ୍ତ ମଧ୍ୟ ହୋଇଥାନ୍ତି। ଆପଣଙ୍କର ସ୍ତ୍ରୀ କିମ୍ବା ଆତ୍ମୀୟ ସ୍ୱଜନରେ କୌଣସି ସ୍ତ୍ରୀ ପ୍ରଭାବ ଥିବାର ସ୍ୱପ୍ନ ଦେଖିଲେ ଶୁଭ ଫଳ ମିଳିଥାଏ, ସେ ବ୍ୟକ୍ତିର ପୁତ୍ର ଲାଭ ଆଜ୍ଞା ହୋଇଥାଏ।